सामाजिक आवेगिक और नैतिक विकास ହେଉଛି ଶିକ୍ଷାର ମୂଳ ଭିତ୍ତି। ଏହା ଜାତୀୟ ଶିକ୍ଷାନୀତି 2020 ଉଲ୍ଲେଖ କରାଯାଇଛି। ତେଣୁ ଗୋଟିଏ ପିଲାର ସର୍ବାଙ୍ଗୀନ ଉନ୍ନତି ଆମର ଆବଶ୍ୟକ। ତେଣୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବିଭିନ୍ନ ପ୍ରକାର କୌଶଳ ପିଲାଙ୍କଠାରେ ହାସଲ କରିବା ପାଇଁ ଆଶା କରୁଛୁ। ପିଲାଟି ଔପଚାରିକ ଓ ଅନୌପଚାରିକ ଢଙ୍ଗରେ ପରିବେଶରୁ ବହୁତ କିଛି ତଥ୍ୟ ଶିଖିଥାଏ। ଆମେ ବର୍ତ୍ତମାନ ଜାଣିବା ପାଇଁ ପଡ଼ିବ ଯେ ପିଲାଟିଠାରେ କେତେକ ମୌଳିକ କୌଶଳର ବିକାଶ ଆବଶ୍ୟକ, ଯଥା ଘରେ, ବିଦ୍ୟାଳୟରେ କିମ୍ବା ସହର ବଜାରରେ ନିଜକୁ ଏକ ସଦସ୍ୟ ରୂପେ ନିଜକୁ ବିବେଚିତ କରିବା ଉଚିତ। ଏହିସବୁ ସ୍ଥାନରେ ଥିବା ନୀତି ନିୟମକୁ ସେ ପାଳନ କରିବା ହିଁ ଉଚିତ। ନିଜର ଆବେଗକୁ ଚିହ୍ନିବା ଉଚିତ। ନିଜର ଆବେଗକୁ ସେ ନିଜର ପଡ଼ୋଶୀ, ନିଜର ବାପା ମା, ଶିକ୍ଷକ ଏମାନଙ୍କ ସହିତ ଆଦାନ ପ୍ରଦାନ ହିଁ କରିବା ଉଚିତ। ଏହି ଭାବର ଆଦାନ ପ୍ରଦାନ ଯୋଗୁଁ ନିଜର ଆବେଗକୁ ସେ ନିଜର ଆୟତ୍ତରେ ରଖିଥାଇପାରେ। ନିଜର ସାଙ୍ଗସାଥି ସହିତ ଖେଳିବା, ସାଙ୍ଗସାଥିକୁ ଖେଳିବା ପାଇଁ ଆମନ୍ତ୍ରଣ କରିବା, ତାହା ପାଇଁ ନିୟମ ତିଆରି କରିବା ଓ ସମସ୍ୟାର ସମାଧାନ କରିବା, ଏହି କୌଶଳ ମଧ୍ୟ ପିଲାଟାରେ ହାସଲ କରିବା ହିଁ ଆବଶ୍ୟକ। ନିଜ ପରିବେଶର ଯତ୍ନ ନେବା ଅର୍ଥାତ୍ ପରିବେଶରେ ଥିବା ପଶୁପକ୍ଷୀ, ଗଛଲତା ଏମାନଙ୍କର ମଧ୍ୟ ଯତ୍ନ ନେବା ହିଁ ଉଚିତ। ତେଣୁ ଏହିସବୁ ବିକାଶ କରିବା ପାଇଁ ଆମର ଉଭୟ ବିଦ୍ୟାଳୟ ଓ ଗୃହ ଅର୍ଥାତ୍ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଘରେ ଥିବା ବାପା ମା, ଭାଇ ଭଉଣୀ ଏମାନଙ୍କର କର୍ତ୍ତବ୍ୟ ଅନିବାର୍ଯ୍ୟ। ଏମାନଙ୍କର ସୁଚାରୁ ରୂପେ ଆମଙ୍କର ଏହି ମୌଳିକ ବିକାଶ ସୃଷ୍ଟି କରିବା ପାଇଁ ବା ବିକାଶ ତିଆରି କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଆମକୁ ନେବା ହିଁ ପଡ଼ିବ। ତେଣୁ ପ୍ରଥମେ ଆଗେ ଆମ ପିଲାକୁ ଆମେ ଚିହ୍ନିବା, ଚିହ୍ନି ସାରି ଏସବୁ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେବା ଆମର କର୍ତ୍ତବ୍ୟ।